ନମସ୍କାର ବନ୍ଧୁଗଣ, ପଲ୍ଲୀ ସେସାଇ 2021ର ଏକ୍ଜାମ୍କୁ ନେଇକି କ'ଣ ଅପଡ଼େଟ୍ ରହିଛି ସେ ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବା। ତ ଦେଖନ୍ତୁ, ପଲ୍ଲୀ ସେସାଇ 2021ର ଏକ୍ଜାମ୍କୁ ନେଇକି ଯାହା ବି ଅପଡ଼େଟ୍ ଆସୁଛି ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିଦେଉଛି। ତ ଦେଖନ୍ତୁ, ଯାହାକି ଲାଷ୍ଟ ଅପଡ଼େଟ୍ ଥିଲା ଯେ ତୁମମାନଙ୍କର ଯେଉଁ କେସ୍ ହେଇଥିଲା ବୈଶସୀମା କଳକୁ ନେଇ ଯେଉଁ କେସ୍ ହେଇଥିଲା ସେ କେସ୍ଟି ତୁମମାନଙ୍କର ବର୍ତ୍ତମାନ ଟୋଟାଲି ରିଜର୍ଭ ହୋଇସାରିଛି ଏବଂ ଆଗକୁ ତୁମମାନଙ୍କର ଆଉ କୌଣସି ଆର୍ଗୁମେଣ୍ଟ ହେବାର ନାହିଁ। ଟୋଟାଲ କେସ୍ଟିକୁ ରିଜର୍ଭ ହୋଇସାରିଛି, ଯିଏକି ଓଡ଼ିଶା ହାଇକୋର୍ଟ କେବଳ ତାଙ୍କ ରାୟ ଶୁଣାଇବେ। ଏବଂ ଏହା ବି ମଧ୍ୟ ଅପଡ଼େଟ୍ ଥିଲା ଯେ ତୁମମାନଙ୍କର ଏଇ ୱିକ୍ରେ ମାନେ ଆଜିଠୁ ଧରିନିଅନ୍ତୁ ମନ୍ଡେରୁ ନେଇକି ତୁମମାନଙ୍କର ସାଟର୍ଡ଼େ ଭିତରେ ତୁମମାନଙ୍କର ଫଳାଫଳ ଆସିଯିବ ଏବଂ ମ୍ୟାକ୍ସିମମ୍ ପସିବିଲିଟି ରହିଛି ଆଜି ମଧ୍ୟ ତୁମମାନଙ୍କର ଫଳାଫଳ ଆସିଯାଇପାରେ ଯେ ଓଡ଼ିଶା ହାଇକୋର୍ଟ ଏହା ଉପରେ କ'ଣ ରାୟ ଦେଉଛନ୍ତି, ବୈଶସୀମାକୁ କୋହଳ କରାଯିବ ନା ବୈଶସୀମାକୁ କୋହଳ କରାଯିବ ନାହିଁ। ଯଦି କେସ୍ଟି ତୁମମାନଙ୍କର ଡିସମିସ୍ ହୋଇଯାଉଛି ବା ବୈଶସୀମାକୁ କୋହଳ କରାଯାଉନି ତେଣୁ ତୁମମାନଙ୍କର ଏକ୍ଜାମ୍ଟି ପସିବିଲିଟି ରହିଛି ଆଗାମୀ କିଛି ଦିନ ମଧ୍ୟରେ ହୋଇଯିବ। ତଥାପି ଯଦି ତୁମମାନଙ୍କର ଆଜି ଫଳାଫଳ ହେଉଛି ତେଣୁ ତୁମମାନଙ୍କର ପରୀକ୍ଷାଟି କେବେ ହେବ, ଯାହା ମ୍ୟାକ୍ସିମମ୍ ପିଲାମାନେ କହୁଛନ୍ତି ବର୍ତ୍ତମାନ April 2 ପରୀକ୍ଷା ହେବ। ଦେଖ, ସେମିତି କିଛି ଅପଡ଼େଟ୍ ନାହିଁ ଏବଂ ଯେହେତୁ ଆଜି 13 March ହୋଇସାରିଛି ତେଣୁ ଧରିନିଅନ୍ତୁ April 2 ମଧ୍ୟ ପରୀକ୍ଷା ହେବାର କୌଣସି ସମ୍ଭାବନା ମଧ୍ୟ ଲାଗୁନାହିଁ, କାରଣ ବର୍ତ୍ତମାନ ଯାଏ ବି କୌଣସି ଫଳାଫଳ ଆସିନାହିଁ। ଯାହାକି ଅପଡ଼େଟ୍ ଥିଲା ଯେ ନେକ୍ସଟ ୱିକ୍ରେ ତୁମମାନଙ୍କର ଅପଡ଼େଟ୍ ଆସିବ, ମାନେ ଏଇ ୱିକ୍ରେ ତୁମମାନଙ୍କର ପୋଲିସ ଏସ୍ଆଇ 2021କୁ ନେଇକି ହୋଇଥିବା ଯେଉଁ କେସ୍ର ଫଳାଫଳ ଏଇ ୱିକ୍ରେ ଆସିଯିବ। ସୋମବାରଠୁ ନେଇକି ଶନିବାର ମଧ୍ୟରେ ତୁମମାନଙ୍କର ଯେକୌଣସି ଯେ ଅପଡ଼େଟ୍ ତୁମମାନଙ୍କୁ ନିହାତି ଭାବେ ଦେଖିବା ପାଇଁ ମିଳିବ, କେସ୍ର ସମସ୍ତ ଫଳାଫଳ ଏଇ ୱିକ୍ରେ ଆସିଯିବ। ତ ବର୍ତ୍ତମାନ ଦେଖନ୍ତୁ, ପରୀକ୍ଷା କେବେ ହେବ? ତ ପରୀକ୍ଷା ମୁଁ ପୂର୍ବରୁ କହିସାରିଛି ତୁମମାନଙ୍କର 3 March ଯେତେବେଳେ ତୁମମାନଙ୍କର କେସ୍ ହୋଇଥିଲା, ଅନ୍ୟ ସବୁ ଏକ୍ଜାମ୍ ଗୁଡ଼ିକର ଡେଟ୍ ପଡ଼ିସାରିଥିଲା ଏବଂ OMR ବେସିସ୍ ଏକ୍ଜାମ୍ ଅଲ୍ ଓଡ଼ିଶା ବେସିସ୍ରେ ହେଉଥିଲା। April 2 ଗୋଟିଏ ଡେଟ୍ ତୁମମାନଙ୍କର ଫାଙ୍କା ଥିଲା, April ବି ଅଲରେଡ଼ି ବହୁତ ସାରା ଏକ୍ଜାମ୍ ସେଡ୍ୟୁଲ୍ ହୋଇସାରିଛି, ଅଲ୍ ଓଡ଼ିଶା ବେସିସ୍ରେ ସେଗୁଡ଼ିକର ମଧ୍ୟ ଏକ୍ଜାମ୍ ରହୁଛି, ଯାହାକି ମୁଁ ପୂର୍ବରୁ ଭିଡ଼ିଓ କରି ତୁମମାନଙ୍କୁ କେଉଁ ଡେରେ କେଉଁ ଏକ୍ଜାମ୍ ରହୁଛି ସେଗୁଡ଼ିକ ସବୁ ଅପଡ଼େଟ୍ ଦେଇଥିଲି। ଏବଂ April 2 ଗୋଟେ ତୁମମାନଙ୍କର ଫାଙ୍କା ଥିଲା, ସଣ୍ଡେ ଯେଉଁ ସଣ୍ଡେରେ ତୁମମାନଙ୍କର ପୋଲିସ ଏସ୍ଆଇ 2021ର ଏକ୍ଜାମ୍ ହୋଇପାରିଥାନ୍ତା, କିନ୍ତୁ ଯେହେତୁ ଆଜି ତୁମମାନଙ୍କର 13 March ହେଲାଣି, ବର୍ତ୍ତମାନ ଯାଇ ବି ହାଇକୋର୍ଟ ତାଙ୍କ ଫଳାଫଳ ଜଣାଇନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି କି ଯେଉଁ ଇଣ୍ଟରିମ୍ ଷ୍ଟେ ଲାଗିଥିଲା, ଯେଉଁ ଅନ୍ତରୀଣ ତୁମମାନଙ୍କର ଷ୍ଟେ ଲାଗିଥିଲା ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ, ସେହି ଷ୍ଟେକୁ ହାଇକୋର୍ଟ ବଳବତ୍ତର ରଖିଛନ୍ତି, ଷ୍ଟେ ହଟାଯାଇ ନାହିଁ, ତେଣୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ଜମାରୁ ବଢ଼ିନାହିଁ। ତେଣୁ ଯଦି ତୁମମାନଙ୍କର କେସ୍ଟି ଏଇ ୱିକ୍ରେ ଫଇସଲା ହୋଇଯାଉଛି, ସବୁକିଛି ତା'ର ଫଳାଫଳ ଆସିଯାଉଛି, ତେଣୁ ମ୍ୟାକ୍ସିମମ୍ ପସିବିଲିଟି ରହିଛି ସେଇ April ହିଁ ତୁମମାନଙ୍କର ପରୀକ୍ଷା ହୋଇଯିବ। ହେଲା, 3 March ପରୀକ୍ଷା ହେବାର ତୁମମାନଙ୍କର କୌଣସି ସମ୍ଭାବନା ନାହିଁ, ଏଇ ମାସରେ ତୁମମାନଙ୍କର ପରୀକ୍ଷା ହେବାର କୌଣସି ସମ୍ଭାବନା ନାହିଁ ଏବଂ April 1 ତୁମମାନଙ୍କର ହେବାର ବି ମଧ୍ୟ କୌଣସି ସମ୍ଭାବନା ଲାଗୁନାହିଁ। କେସ୍ ଫଳାଫଳ ହେବାର ଫଳାଫଳ ଆସିବାର ତୁମମାନଙ୍କର 20-30 ଲାଗିଯିବ ତୁମମାନଙ୍କର ପରୀକ୍ଷା ହେବାକୁ, ତେଣୁ ଧରିନିଅନ୍ତୁ April 15 ବା 15 ଆଗରୁ ଯଦି ଆଜି ଫଇସଲା ହେଉଛି ଦେନ୍ April 15 ତୁମମାନଙ୍କର ପରୀକ୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ପୋଲିସ ଏସ୍ଆଇ 2021ର ଯେତେ ବି କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନେ ତାଙ୍କ ପ୍ରିପାରେସନ୍ ଜୋରଦାର କରୁଥାନ୍ତୁ। ବର୍ତ୍ତମାନ କେବଳ ଡିପେଣ୍ଡ କରୁଛି ଯେ ହାଇକୋର୍ଟ ବର୍ତ୍ତମାନ ଏହା ଉପରେ କ'ଣ ରାୟ ଦେଉଛନ୍ତି। ବୈଶସୀମାକୁ ଯଦି କୋହଳ କରାଯାଉଛି ଦେନ୍ ଆହୁରି ଅଧିକ ସମୟ ଲାଗିପାରେ ଏକ୍ଜାମ୍ ହେବାକୁ, ଏବଂ ଯଦି ବୈଶସୀମା କୋହଳ କରାଯାଉନାହିଁ ଦେନ୍ ଏକ୍ଜାମ୍ଟି ତୁମମାନଙ୍କର ଜଲ୍ଦି ହୋଇଯିବ। ତ ସେଇଟା ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରୁଛି ଓଡ଼ିଶା ହାଇକୋର୍ଟ କ'ଣ ରାୟ ଦେଉଛନ୍ତି। ତ ସେ ଅପଡ଼େଟ୍ ଆସିଲେ ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିଦେବି, ସେଥିଯାଏ ତୁମମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅପଡ଼େଟ୍ ରୁହ ଏବଂ ଯେତେ ବି କ୍ୟାଣ୍ଡିଡେଟ୍ ରହିଛ ପୋଲିସ ଏସ୍ଆଇ 2021 ପାଇଁ ସେମାନେ ତାଙ୍କ ପ୍ରିପାରେସନ୍ ଜୋରଦାର କରୁଥାନ୍ତୁ। April ପରୀକ୍ଷା ହୋଇଯିବ, April ତୁମମାନଙ୍କର ମ୍ୟାକ୍ସିମମ୍ ପସିବିଲିଟି ରହିଛି ପୋଲିସ ଏସ୍ଆଇ 2021ର ଏକ୍ଜାମ୍ର ପରୀକ୍ଷାଟି ହୋଇଯିବ, ତେଣୁ ସେ ଅନୁସାରେ ପ୍ରିପାରେସନ୍ କରୁଥାଉ। ଧନ୍ୟବାଦ।